ହେ ଏଭ୍ରିୱାନ୍, ଏବେ ଆପଣ ଶୁଣିଥିବେ ହାଇ ଆଲର୍ଟରେ ଗୋଟେ ଭାଇରସ୍ ଆସିଛି, ଯୋଉଟାକି ଆମର ପଶ୍ଚିମବଙ୍ଗ ଆଉ କେରଳରେ ବହୁତ ମାତ୍ରାରେ ବ୍ୟାପୁଛି, ଯେମିତି ଆମର କୋଭିଡ-19 ବ୍ୟାପିଥିଲା ସେଇଭଳିଆ। ତ ସେ ଭାଇରସର ନାଁ ହେଉଛି ନିପା ଭାଇରସ। ସେଇଟା ଆମର ଯୋଉଟାକି ବ୍ୟାଟ୍ ଦ୍ୱାରା ବ୍ୟାପେ। ବ୍ୟାଟ୍ ମାନେ ଆମର କଣ, ବାଦୁଡ଼ି ଦ୍ୱାରା ସେଇ ଭାଇରସଟା ବ୍ୟାପେ। ତ ସେଇଟାକୁ ଏବେ ହସ୍ପିଟାଲ ସେକ୍ଟର ରେଡ୍ ଆଲର୍ଟରେ ଜାରି ରଖିଛନ୍ତି। ମେ ବି ଯଦି ସେଇଟାକୁ ନ ରୋକାଯାଏ, ଭବିଷ୍ୟତରେ ବହୁତ ସାରା ସଂକ୍ରମଣ ବ୍ୟାପିପାରେ। ତ ସେଇଟା ଆମର କେମିତି ବ୍ୟାପେ? ସେଇଟା ଆମର ଏୟାର ଦ୍ୱାରା କି ଡ୍ରପଲେଟ୍ ଦ୍ୱାରା ବ୍ୟାପେ ନାହିଁ, କିନ୍ତୁ ଯୋଉ ଲୋକ ଆଫେକ୍ଟେଡ ହେଇଥିବେ କିମ୍ବା ଯୋଉ ଏଇଟା ପଶୁପକ୍ଷୀ ଦ୍ୱାରା ବି ବ୍ୟାପି ପାରିବ। ଯଦି ବାଦୁଡ଼ି କିମ୍ବା କିଏ ଆଫେକ୍ଟେଡ ହେଇଥିବେ, ସେ ପର୍ସନର ମାନେ ଫ୍ଲୁଇଡ ସଂସ୍ପର୍ଶରେ ଆସିଲେ, ଯୋଉଟା ତରଳ ପଦାର୍ଥ ଥାଏ ତାର, ସେ ସଂସ୍ପର୍ଶରେ ଆସିଲେ ବ୍ୟାପେ। ତ ଯୋଉ ଯୋଉ ଲୋକ ସେଇ ବାଦୁଡ଼ି ସଂସ୍ପର୍ଶରେ ଆସିଥିବେ କିମ୍ବା କୋଉ ଗୋଟେ ପଶୁ ତାର ସଂସ୍ପର୍ଶରେ ଆସିଥିବ, ତ ସେମାନଙ୍କ ଦ୍ୱାରା ଏଇ ଜିନିଷଟା ବ୍ୟାପେ। ଆଉ ୟାର ଲକ୍ଷଣ ଗୁଡ଼ିକ ହଉଛି, ମେନଲି ଫୋକସ କରେ ଯୋଉଟା ଆମ ରେସ୍ପିରେଟୋରୀ ଟ୍ରାକ୍ଟ ଅଛି, ଆମର ଶ୍ୱାସନଳୀ, ତାକୁ ହିଁ ବେସିକାଲି ଆଫେକ୍ଟ କରେ। ନର୍ମାଲି ହିଁ ଯେମିତି ଥଣ୍ଡା ହେଲେ ଯୋଉ ଯୋଉ ଲକ୍ଷଣ ଦେଖାଏ, ମୁଣ୍ଡବିନ୍ଧା, ଜ୍ୱର, ଥଣ୍ଡା, କାଶ, ଏଗୁଡ଼ା ହିଁ ସବୁ ଯାକ ଲକ୍ଷଣ ଥାଏ ତାର। କିନ୍ତୁ ଯଦି ସେଇଟା ଅତ୍ୟଧିକ, ମାନେ 14 ଦିନରୁ ଅଧିକା ରହି ଯାଉଛି, ତାହେଲେ ସେଇଟା ବହୁତ ସିଭିୟର। ତ ତାର ଯଦି ଟ୍ରିଟମେଣ୍ଟ ନ କରାଯାଏ, ଏଇଟାର ଲଙ୍ଗ ଟର୍ମରେ ଯଦି ରହିଯାଉଛି, ସେଇଟା ବ୍ରେନକୁ ଆଫେକ୍ଟ କରିପାରେ, ଯୋଉଟା କି ଆମର ବ୍ରେନରେ ଏନସେଫାଲାଇଟିସ୍ କରାଏ, ଯୋଉଟା ହଉଛି ମସ୍ତିଷ୍କର ଗୋଟେ ରୋଗ। ଆଉ ବ୍ରେନ ଡେଥ୍ ବି ହେଇଯିବ। ଇଭିନ୍ if ଲୋକମାନେ ମରିବାର ସମ୍ଭାବନା ବି ବହୁତ ଅଛି। ତ ଯେତେ ପାରୁଛନ୍ତି ନିଜେ ସୁସ୍ଥ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ, ଯାହାଦ୍ୱାରା ଲୋକମାନେ ନିଜକୁ ସୁସ୍ଥ ରଖିପାରିବେ ଆଉ ଅନ୍ୟମାନଙ୍କୁ ବି ଜଣାଇ ପାରିବେ।